Hello friends, welcome to Exploring Learning Education channel. ଆଜି ଆମେ OTETର ପ୍ରିଭିୟସ୍ ଇୟର୍ MIL କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। କ୍ଲାସ୍ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 31. ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଘଟାଇବା ଅଧିକ ଜଟିଳ? ତ ଭାଷା ଶିକ୍ଷା କ୍ଷେତ୍ରରେ ଆମର ଚାରୋଟି ଦକ୍ଷତା ଅଛି। କ'ଣ କ'ଣ ଅଛି? LSRW। Listening ବା ଶ୍ରବଣ, ପ୍ରଥମ ଶ୍ରବଣ, ତାପରେ କ'ଣ? ସ୍ପିକିଂ କଥନ, ପଠନ, ଦେନ୍ ଲିଖନ। ତ ସିଏ କ'ଣ କହୁଛି ଯେ ଭାଷା ଶିକ୍ଷା କ୍ଷେତ୍ରରେ କେଉଁଠାରୁ ଅଧିକ ଜଟିଳ? ତ ସବୁଠାରୁ ଜଟିଳ ପ୍ରକ୍ରିୟା କେଉଁଟା? ଲିଖନ, option number D. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 32। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ତ ପ୍ରଥମେ କେଉଁଟା? ଲିସନିଂ। ତ ଶ୍ରବଣ, ଶ୍ରବଣ ହେଉଛି ପ୍ରଥମ କର୍ତ୍ତବ୍ୟ। ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଦୁଇଟି ବିଭାଗ ଦିଆଯାଇଥିବ, ମନେକର ଏଠି କ ସ୍ତମ୍ଭ ଦିଆଯାଇଛି, ଏଠି ଖ ସ୍ତମ୍ଭ ଦିଆଯାଇଛି। ତ ଦୁଇଟି ବିଭାଗ ମଧ୍ୟରେ ଦିଆଯାଇଛି, ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ମେଳକ ପ୍ରଶ୍ନ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ତ ପାଠ୍ୟକ୍ରମ ସହିତ ସମ୍ପୃକ୍ତ କେଉଁ ପରୀକ୍ଷଣଟି? ତ ପାଠ୍ୟକ୍ରମ ସହିତ ସମ୍ପୃକ୍ତ ହେଉଛି ଉପଲବ୍ଧି ପରୀକ୍ଷଣ, ଅପସନ୍ ନମ୍ବର ସି। ଆମ ହସଖେଳ ବହିରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି? ତ ଆମର ହସଖେଳ ବହିରେ କ'ଣ କେଉଁ ପଦ୍ଧତି ବ୍ୟବହାର କରାଯାଇଛି? ଗଳ୍ପ ଗଠନ ପ୍ରଣାଳୀ, ଅପସନ୍ ନମ୍ବର ଡି। Next ଦେଖିବା 36 ନମ୍ବର କ୍ୱେଶ୍ଚନ୍। କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ନା ଆନନ୍ଦ ଉପଭୋଗ କରିବା, କଳ୍ପନା ଶକ୍ତିର ବିକାଶ କରିବା, ସୃଜନ ଶକ୍ତିର ବିକାଶ କରିବା। ଏଗୁଡ଼ିକ ସବୁ ପଦ୍ୟ ଶିକ୍ଷାଦାନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ତ ନୁହେଁ କେଉଁଟା? ଅପସନ୍ ନମ୍ବର ଏ, ଯୁକ୍ତି ଶକ୍ତିକୁ ଶାଣିତ କରିବା, ଏହା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ତ ତାତ୍ତ୍ୱିକ ପଠନ ଆମେ କାହିଁକି କରିଥାଉ? ବୋଧ ଜ୍ଞାନ ହାସଲ କରିବା ହେଉଛି ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ, ଯେଉଁଟା ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଆନନ୍ଦ ଉପଭୋଗ କରିବା, ବିସ୍ତୃତ ପଠନ କରିବା, ବ୍ୟାପକ ପଠନ କରିବା, ଏଗୁଡ଼ିକ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ଏଗୁଡ଼ିକ ଏକ୍ସଟେନ୍ସିଭ୍ ରିଡ଼ିଂର ମୂଳ ଲକ୍ଷ୍ୟ। ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ପ୍ରଶ୍ନସୂଚକ, ପୂର୍ଣ୍ଣଚ୍ଛେଦ, ବିସ୍ମୟସୂଚକ, ହାଇଫେନ୍। ତ ବାକ୍ୟ ଶେଷରେ ଆମେ କେବେ ବି ହାଇଫେନ୍ ଦେଇନଥାଉ। ତ ଅପସନ୍ ନମ୍ବର ଡି। 39 number question କ'ଣ କହୁଛି? କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ତ ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ କେଉଁଟା ନୁହେଁ? ସେମାନଙ୍କର ଓଡ଼ିଆ ଭାଷା କଥନର ଦକ୍ଷତା କମ୍, ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ। ସେମାନେ ଶବ୍ଦକୁ ଶବ୍ଦ ପଢ଼ିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ଏଇଟା ବି ଠିକ୍ ଅଛି। ତ ନୁହେଁ ପଚାରିଛି ମାନେ କେଉଁଟା ହେବ? ସେମାନେ ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରନ୍ତି। ତ ଏଇଟା ହେଉଛି ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, option number C. 40 number question କ'ଣ କହୁଛି ନା ସୃଜନାତ୍ମକ ଲିଖନ ପାଇଁ କେଉଁଠି ଏକ ପ୍ରସ୍ତାବିତ କାର୍ଯ୍ୟ ନୁହେଁ? ତ କେଉଁଥିରେ ସୃଜନାତ୍ମକ ଲିଖନଟା ହେଉନାହିଁ? ଚିତ୍ର ଦେଖି ଗପ ଲେଖିବା। ଗୋଟେ ଚିତ୍ରକୁ ଦେଖିକି ଗପ ଲେଖୁଛି, ତ ଏଥିରେ କ୍ରିଏଟିଭିଟି ହେଉଛି। ଗୋଟିଏ ନାମକୁ ନେଇ ଗଳ୍ପ ଲିଖନ, ନାମକୁ ନେଇକି ମଧ୍ୟ ସିଏ ଗଳ୍ପ ଲେଖିପାରୁଛି। କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲିଖନ, କେତୋଟି ଶବ୍ଦକୁ ମିଶେଇକି ଗୋଟେ ଅନୁଚ୍ଛେଦ ଲେଖୁଛି, ତ ଏଥିରେ ମଧ୍ୟ ସୃଜନାତ୍ମକ ଲିଖନ ହେଉଛି। ତ ହେଉନି କେଉଁଠାରେ? କୌଣସି ଅନୁଚ୍ଛେଦକୁ ଦେଖିକି ଆଉ ଥରେ ଲେଖିବ। ଗୋଟେ ଲେଖା ହେଇଛି, ତାକୁ ଦେଖିକି ଯଦି ଆଉ ଥରେ ଲେଖୁଛି, ତ ଏଇଟାରେ କିଛି କ୍ରିଏଟିଭିଟି ହେଉନାହିଁ। ତ ଅପସନ୍ ନମ୍ବର ଡି ଏହାର ଉତ୍ତର। କ୍ୱେଶ୍ଚନ୍ ନମ୍ବର 41 କ'ଣ? ପେସେଜ କ'ଣ କହୁଛି? ଭାଷା, ସଂସ୍କୃତି ଓ ଚଳଣି ପ୍ରତି ମଣିଷର ମହତ୍ତ୍ୱବୋଧକୁ କ'ଣ ଜନ୍ମ ନିଏ? ଭାଷା, ସଂସ୍କୃତି, ଚଳଣି ପ୍ରତି ମଣିଷର ମହତ୍ତ୍ୱବୋଧରୁ କ'ଣ ଜନ୍ମ ନେଇଥାଏ? ଏଇଠି ଲେଖାହେଇଛି, ଏଥିରୁ ଜନ୍ମ ନିଏ ତାହାର ସ୍ୱାଭିମାନ। Option number C. ଜୀବନ କାହା ଦ୍ୱାରା ପରିପୁଷ୍ଟ ହୁଏ? ତ ଜୀବନ କାହା ଦ୍ୱାରା ପରିପୁଷ୍ଟ ହୁଏ? ଜାତୀୟତା ଓ ଜାତୀୟତା ପରିପୁଷ୍ଟ କରେ ଜୀବନକୁ। ତ ଜାତୀୟତା ଦ୍ୱାରା ଜୀବନ ପରିପୁଷ୍ଟ ହୋଇଥାଏ। ସଂସ୍କୃତି ସହିତ ସଭ୍ୟତା ଓ ଭାଷା ସହିତ ସାହିତ୍ୟର କେତେବେଳେ ମୃତ୍ୟୁ ହୁଏ? ଏଠି ଅଛି, ଭାଷା ସହିତ ସାହିତ୍ୟର ମୃତ୍ୟୁ ହୁଏ। କେତେବେଳେ ମୃତ୍ୟୁ ହୁଏ ନା, ସମୟକୁ ଚାହିଁ ସଂସ୍କୃତି, ସମାଜ ଓ ଚଳଣିର ପରିବର୍ତ୍ତନ ନହେଲେ କ'ଣ ହୁଏ? ସାହିତ୍ୟର ମୃତ୍ୟୁ ହୁଏ। 44 କ୍ୱେଶ୍ଚନ୍, କେଉଁଥିରୁ ମଣିଷ ଗୌରବର ସହ ବଞ୍ଚିବାର ଉପାଦାନ ସଂଗ୍ରହ କରେ? ତ କେଉଁଥିରୁ ମଣିଷ ଗୌରବର ସହ ବଞ୍ଚିବା ପାଇଁ ଉପାଦାନ ସଂଗ୍ରହ କରିଥାଏ ନା, ମାତୃଭାଷା, ସଂସ୍କୃତି ଓ ଚଳଣିରୁ। ଏଠି 45, ସାମୟିକ ଉତ୍ଥାନ ପତନକୁ ଆପଣେଇ ନେବାର ପ୍ରଚୁର ଶକ୍ତି ଯୋଗୁଁ ଭାରତୀୟ ସଭ୍ୟତାର କ'ଣ ହୋଇଛି? ବିଲୟ ଘଟି ନାହିଁ। ଉତ୍ତର କ'ଣ ହେବ? ବିଲୟ ଘଟି ନାହିଁ। ଏଇଠି ସରିଲା ଆମର ଗୋଟିଏ ପେସେଜ୍। ତାପରେ ଆସୁଛି ଆଉ ଗୋଟେ ପେସେଜ୍, 46 ନମ୍ବର କ୍ୱେଶ୍ଚନ୍ରୁ। ସକଳ ଜୀର୍ଣ୍ଣ ହସି ହସି ଛୁଇଁ ଯିବାକୁ କବି କାହାକୁ ଆହ୍ୱାନ ଦେଇଛନ୍ତି? ଜଗତର ଶିଶୁ ଆସ ଆସ ମୋର କୋଳେ। ତ ଏଠି କବି କାହାକୁ ଆହ୍ୱାନ ଦେଇଛନ୍ତି? ଶିଶୁକୁ ଆହ୍ୱାନ ଦେଇଛନ୍ତି। ତ ଉତ୍ତର କ'ଣ ହେବ? ଶିଶୁମାନଙ୍କୁ। Option number D. Next question ଦେଖିବା। ଶିଶୁର ହସରେ କବି କ'ଣ ଲେଖିଛନ୍ତି? ଶିଶୁର ହସରେ କବି କ'ଣ ଲେଖିଛନ୍ତି ନା, ଲୀଳା ପଦ୍ମ। କ'ଣ ଲେଖିଛନ୍ତି? ଲୀଳା ପଦ୍ମ। Option number A. 48 number question, ଶିଶୁର ଅସ୍ଥିର ପଦପାତ କ'ଣ କରେ? ଶିଶୁର ଅସ୍ଥିର ପଦପାତେ କ'ଣ କରେ? ମରଣ ମରଇ, ମରଣକୁ ମାରେ। ଶିଶୁର ରୂପ ଦର୍ଶନରେ କବିଙ୍କର କ'ଣ ଦୂର ହୁଏ? ତ ଶିଶୁର ରୂପ ଦର୍ଶନରେ କବିଙ୍କର ଦର୍ଶନେ ରୂପେ ମରେ ମୋର ହାହାକାର। କ'ଣ ଦୂର ହୁଏ? ହାହାକାର ଦୂର ହୁଏ। Option number B. କିପରି କବିଙ୍କର ମରଣ ଭୟ ଦୂର ହୋଇପାରିବ ନା, ଶିଶୁର ବକ୍ଷରେ ଧାରଣ କଲେ। ବକ୍ଷେ ସକଳ ଜୀବନ, ଶିଶୁର ବକ୍ଷରେ ଧାରଣ କଲେ। Option number A. ଏଠି ସରିଲା ଦୁଇଟା passage. Next question number 51, ବିଶ୍ରାମ ଏହା କେଉଁ ପ୍ରକାରର ପଦ? ତ ବିଶ୍ରାମ ହେଉଛି ଗୋଟେ କ'ଣ? ବିଶେଷ୍ୟ ପଦ। କେଉଁଟି ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଜଳ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ନା, ତୋୟ, ଉଦକ, ଅମ୍ବୁ, ଏମାନେ ସବୁ ଜଳ ଶବ୍ଦର ପ୍ରତିଶବ୍ଦ। କିନ୍ତୁ ସଲିଳଟା ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ। ଯଦି ହେଇଥାନ୍ତା ସଲିଳ, ଯଦି ଏମିତି ଲେଖା ହେଇଥାନ୍ତା, ତାହେଲେ ଏଇଟା ଗୋଟେ ଜଳ ଶବ୍ଦର ପ୍ରତିଶବ୍ଦ ମଧ୍ୟ ହେଇପାରିଥାନ୍ତା। ତ ଏଠାରେ ଆନ୍ସର୍ କ'ଣ ହେବ? Option number C. ଲୁହା ଜାଣି ପାଣି ଦେବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ କ'ଣ? ଯାହାକୁ ଯେମିତି ବ୍ୟବହାର ସେମିତି ବ୍ୟବହାର ଦେଖାଇବା, ବ୍ୟବହାର ଅନୁସାରେ ବ୍ୟବହାର କରିବା। ଗଲାଣି ତ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ତଟା, ଏଇଟା କେଉଁ ପ୍ରକାର ଅବ୍ୟୟ? ଏଠାରେ ଏଇଟା ହେଉଛି କ'ଣ? ଆଳଙ୍କାରିକ ଅବ୍ୟୟ। ନି ଉପସର୍ଗ ଯୁଗରେ ଗଠିତ ଶବ୍ଦଟିକୁ ଚିହ୍ନାଅ। ଏଠାରେ କେଉଁଠି ନି ଉପସର୍ଗରେ କେଉଁଟା ଗଠନ କରାଯାଇଛି? ତ ନି ଉପସର୍ଗରେ ଏଠାରେ ନିଗ୍ରହ, ନି ଯୁକ୍ତ ଗ୍ରହ, ନିଗ୍ରହ। ସେମିତି ନିଶ୍ଚଳ, ନିସ୍ ଯୁକ୍ତ ଚଳ, ନିଶ୍ଚଳ। ତ ଏଠାରେ ନି ଉପସର୍ଗ ହେଉନାହିଁ। ତ ଏଟା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 56 ନମ୍ବର କ୍ୱେଶ୍ଚନ୍ ଦେଖିବା। ଅତବ୍ୟସ୍ତ କରି ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ତ ଅତବ୍ୟସ୍ତ କରି ପକାଇବାର ଅର୍ଥ କ'ଣ? ଠେକିଏ ପାଣି। ପିଏଇବା, ଅପସନ୍ ନମ୍ବର ସି। କେଉଁଟି ରାଧାନାଥଙ୍କର ରଚିତ ଖଣ୍ଡକାବ୍ୟ? ତ ଚିଲିକା ହେଉଛି ଗୋଟିଏ ଖଣ୍ଡକାବ୍ୟ, ଅପସନ୍ ନମ୍ବର। ଏଗୁଡ଼ା ହେଉଛି ମହାଯାତ୍ରା, ଚନ୍ଦ୍ରଭାଗା, ଏମାନେ ଗୋଟେ ଗୋଟେ କାବ୍ୟ। ତ ଚିଲିକାଟି ହେଉଛି ଖଣ୍ଡକାବ୍ୟ। 58 ନମ୍ବର, କେଉଁଟି କରଣୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? କରଣୀୟ, କରଣୀୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୃ ଯୁକ୍ତ ଅନ୍ୟ, କରଣୀୟ, ଅପସନ୍ ନମ୍ବର ଏ। 59, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଗଠିତ ହୋଇନାହିଁ? ତ ଅ ଯୋଗରେ କେଉଁଟା ଗଠିତ ହୋଇନାହିଁ? ଅର୍ଣ୍ଣବ, ଏଠାରେ ଅ ଯୋଗରେ ଗଠିତ ହୋଇ ନାହିଁ। ମୃତକ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ମୃତକର ବିପରୀତ ହେଉଛି ସୂତକ। ମୃତକ, ସୂତକ। ଏତିକି ଥିଲା ଆମର 2025ର କ୍ୱେଶ୍ଚନ୍। ତ ଏବେ ଆମେ ଦେଖିବା 2000, ଏଇଟା ଥିଲା 2024ର କ୍ୱେଶ୍ଚନ୍। ଏବେ ଦେଖିବା ଆମେ 2025ର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 31 ପେସେଜରୁ ଆରମ୍ଭ ହେଉଛି। ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ? ତ ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ? ଏଠି ଅଛି ବିଶ୍ୱଧରଣୀ ମଣ୍ଡଳେ ମହାକରୁଣିକ ବୁଦ୍ଧ। ତ କିଏ ଦେଖାଇଥିଲେ? ବୁଦ୍ଧ ଦେଖାଇଥିଲେ, ଅପସନ୍ ନମ୍ବର ଡି। କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? ଅବିନଶ୍ୱର ମାନେ କ'ଣ? ଯାହା ଶାଶ୍ୱତ, ଅପସନ୍ ନମ୍ବର ଏ। 33 ନମ୍ବର କ୍ୱେଶ୍ଚନ୍ ଦେଖିବା। ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ତ ଭାରତବର୍ଷକୁ ପୁଣ୍ୟ ଭାରତବର୍ଷ କାହିଁ କୁହାଯାଏ? କାରଣ ପୁଣ୍ୟାତ୍ମାମାନଙ୍କ ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଛି, ଅପସନ୍ ନମ୍ବର ସି। 34, ମୋ ଭାରତବର୍ଷ ସ୍ୱର୍ଗ ଲୋକକୁ କ'ଣ ଦାନ କରିଛି? ଭାରତବର୍ଷ ସ୍ୱର୍ଗ ଲୋକକୁ କ'ଣ ଦାନ କରିଛି? ନବସାଧନା, ନବସାଧନା ଦାନ କରିଛି, ଅପସନ୍ ନମ୍ବର ସି। କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ତ ଏଠାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି ନା ଗୌତମଙ୍କୁ ଏଠାରେ ରାଜନନ୍ଦନ ବୋଲି କୁହାଯାଇଛି। ବହୁଭାଷୀ କ୍ଷେତ୍ରରେ, ଏତିକି ଥିଲା ପେସେଜର କ୍ୱେଶ୍ଚନ୍ 35 ନମ୍ବର ଯାଏଁ। ତାପରେ ଆସିଲା ପେଡ଼ାଗୋଜି। ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ନା ସିଏ ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି, ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଯଦି ଶ୍ରେଣୀ ଗୃହରେ ବ୍ୟବହାର କରନ୍ତି, ତେବେ ପିଲାମାନେ ମଧ୍ୟ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ଅପସନ୍ ନମ୍ବର ଏ। ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ତ ବର୍ଷା ଋତୁ ସମ୍ପର୍କରେ ରଚନା ଲେଖା ହେବ। ଝଡ଼ ତୋଫାନର ଦୃଶ୍ୟ ମଧ୍ୟ ହେଇପାରିବ, ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ ମଧ୍ୟ ହେଇପାରିବ, ବନ୍ୟାରେ ଗାଈ ଗୋରୁ, ବର୍ଷା ଦିନେ ବେଶୀ ଅଧିକ ବର୍ଷା ହେଲେ କ'ଣ ବନ୍ୟା ବି ହୁଏ, କିନ୍ତୁ ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ ଏଇଟା ଗୋଟିଏ ଶିକ୍ଷଣ ସାମଗ୍ରୀ ନୁହେଁ। ପସନ୍ଦ କରିବା ଅର୍ଥ ପ୍ରକାଶ ରୂଢ଼ିଟି କିଏ? ପସନ୍ଦ କରିବା, ପସନ୍ଦ କରିବାର ରୂଢ଼ି କ'ଣ? ଆଖିକି ପାଇବା, ଅପସନ୍ ନମ୍ବର ବି। ଆଖି ପକାଇବା, ଆଖି ପକାଇବାର ମାନେ କ'ଣ ଯେଉଁ ଅଛି? ଅପସନ୍ ନମ୍ବର ଏ, ଆଖି ପକାଇବା। ଆଖି ପକାଇବାର ମାନେ ହେଉଛି କ'ଣ? ଲୋଭ କରିବା। ସେମିତି ଆଖି ରଖିବା, ଆଖି ରଖିବା ମାନେ କ'ଣ ନା ଆଖି ରଖିବାର ମାନେ କ'ଣ? ଆଖି ରଖିବା ଆଉ ଗୋଟେ ହେଉଛି ଆଖି ଦେବା। ଆଖି ଦେବା ହେଉଛି ଈର୍ଷା କରିବା। ଆଖି ଦେବା କ'ଣ? ଈର୍ଷା ରଖିବା। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା। ତ ଏଠାରେ ପସନ୍ଦ କରିବା ମାନେ କ'ଣ? ଆଖିକି ପାଇବା। ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ତ ପ୍ର ଉପସର୍ଗଟା ଏଠାରେ କ'ଣ ପାଇଁ ବ୍ୟବହୃତ ହୋଇଛି ନା ଆଧିକ୍ୟ ଅର୍ଥରେ ପ୍ର ଉପସର୍ଗଟି ବ୍ୟବହାର କରାଯାଇଛି। କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ତ ଗୋପୀନାଥ ମହାନ୍ତି କ'ଣ ରଚନା କରିଥିଲେ? ଅମୃତର ସନ୍ତାନ। ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ତ ବୋଧଶକ୍ତିର ବିକାଶ ପାଇଁ କ'ଣ ଦରକାର? ତାତ୍ତ୍ୱିକ ପଠନ ଦରକାର। ବ୍ୟାପକ ପଠନ ତ କ'ଣ ପାଇଁ? ଆନନ୍ଦ ଉପଭୋଗ ପାଇଁ ବ୍ୟାପକ ପଠନ। ତ ଏଠାରେ ଅପସନ୍ ନମ୍ବର ଏ। ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ତ ବହୁଭାଷୀ ପରିସ୍ଥିତିରେ କ'ଣ ସମସ୍ୟା ଦେଖାଯାଏ ନା ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ, option number B. 43 number question, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ଅନୌପଚାରିକ ପତ୍ର ମାନେ ଆମେ ଯେଉଁଟା ସାଙ୍ଗସାଥି, ଆମ ଆତ୍ମୀୟ ସ୍ୱଜନମାନଙ୍କୁ ଦେଉ, ତାକୁ ଆମେ ଅନୌପଚାରିକ ପତ୍ର କହୁ। ଆଉ ବିଡ଼ିଓଙ୍କ ପାଖକୁ ଲେଖିବା କିମ୍ବା ଗୋଟେ ଅଫିସିଆଲି ବା କାର୍ଯ୍ୟାଳୟରେ ଲେଖିବା, ଏଗୁଡ଼ା ଗୋଟେ ଗୋଟେ କ'ଣ? ଔପଚାରିକ ପତ୍ର। ଯେଉଁଟା କୁହନ୍ତି କ'ଣ, ଏମାନେ ଔପଚାରିକ ପତ୍ର। ଆଉ ଆମେ ଯେଉଁଟା ଆମ ସାଙ୍ଗସାଥିମାନଙ୍କ ପାଖକୁ ଲେଖେ, ସେଇଟା ହେଉଛି ଅନୌପଚାରିକ ପତ୍ର। 44 ଦେଖିବା। ସରଳ ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ସବୁ ସରଳ ବାକ୍ୟ ହେଉ ବା ଯୌଗିକ ବାକ୍ୟ ହେଉ ବା ଜଟିଳ ବାକ୍ୟ ହେଉ, ପ୍ରତ୍ୟେକ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦକୁ ବ୍ୟବହାର କରିପାରିବା। 45 ନମ୍ବର କ୍ୱେଶ୍ଚନ୍, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ, ତାକୁ କ'ଣ କୁହାଯାଏ? ହସ୍ତାକ୍ଷର ଲିଖନ ପଦ୍ଧତି ବୋଲି କୁହାଯାଏ, ଅପସନ୍ ନମ୍ବର ସି। ରଘୁ ପ୍ଲସ୍ ଅ, ରାଘବ। ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏଠାରେ ଅ ପ୍ରତ୍ୟୟଟି ଅପତ୍ୟ ଅର୍ଥରେ ବ୍ୟବହାର କରାଯାଇଛି। ପୃଥିବୀ ଶବ୍ଦର ଏକାର୍ଥବୋଧକ ଶବ୍ଦ ନୁହେଁ କିଏ? ତ ବିଶ୍ୱମ୍ବରା, ଅବନୀ, ମେଦିନୀ, ଏମାନେ ହେଉଛନ୍ତି ପୃଥିବୀ ଶବ୍ଦର ଏକାର୍ଥବୋଧକ ଶବ୍ଦ। ବିଭାବସୁ, ବିଭାବସୁ ପୃଥିବୀ ଶବ୍ଦର ଏକାର୍ଥବୋଧକ ଶବ୍ଦ ନୁହେଁ। ବିଭାବସୁ କହିଲେ ଆମେ କାହାକୁ ବୁଝୁ? ଅଗ୍ନିକୁ ବୁଝିଥାଉ। ତାପରେ ଆସିଲା 48ରୁ 52 ପେସେଜ। ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ନେକ୍ସଟ 49 କ୍ୱେଶ୍ଚନ୍, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? କାରଣ ଅନୁଭୂତି ଶୁଣିଲେ ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ, ଅପସନ୍ ନମ୍ବର ବି। ପେସେଜ ନ ଦେଖିକି ମଧ୍ୟ ଜଣେ ଚାହିଁଲେ ଏଠାରେ ଉତ୍ତର କରିପାରିବ। 50 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ? ତ ଏଠାରେ କେଉଁ ଶବ୍ଦଟି ଭିନ୍ନ? ପାଠ ଶାଠ, ବାଡ଼ି ବଗିଚା, ଗୀତ ନାଚ, କଥାବାର୍ତ୍ତା। ତ ବାଡ଼ି ବଗିଚା, ଏଇ ଦୁଇ, ବାଡ଼ି ଓ ବଗିଚା ଦୁଇଟା ସାରର ଅର୍ଥ ଅଛି। କଥାବାର୍ତ୍ତା, ଏହାର ଦୁଇଟାର ବି ଅର୍ଥ ଅଛି। ଗୀତ ନାଚର ବି ଅର୍ଥ ଅଛି। କିନ୍ତୁ ପାଠ ଶାଠ, ଏଠାରେ ଗୋଟେ ଅର୍ଥ ଆଉ ଗୋଟେ ନିରର୍ଥକ ଶବ୍ଦ। ତ ଇଏ ହେଉଛି ଭିନ୍ନ, option number A. 51 question ଦେଖିବା। ଶିଶୁଟିର କେଉଁ ବିଷୟରେ ଆଗ୍ରହ ଅଛି, ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? କାରଣ ସିଏ ଯେଉଁ ବିଷୟରେ ଇଣ୍ଟରେଷ୍ଟ ଅଛି, ତାକୁ ଯଦି ଆମେ ସେଥିରେ ସୁଯୋଗ ଦେବା, ତାହେଲେ ଆଗ୍ରହ ଥିବା ବିଷୟରେ ସିଏ ଖୁବ୍ ଉନ୍ନତି କରିବାର ସମ୍ଭାବନାଟା ସୃଷ୍ଟି ହେବ, option number C. 52 number question, ପିଲାଟିକୁ ତା'ର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ। ପ୍ରଶଂସା କଲେ କ'ଣ ହେବ ନା ପ୍ରଶଂସା କଲେ ତା'ର ନିଜ କାର୍ଯ୍ୟ ପ୍ରତି ତା'ର କନଫିଡେଣ୍ଟ ଆସିବ, ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ, ସମାଜରେ ସେ ନିଜକୁ ପ୍ରତିଷ୍ଠିତ କରିପାରିବ। କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? ଭଲ ବହିଗୁଡ଼ିକୁ ପିଲାଏ ଆଗ୍ରହ ପଢ଼ନ୍ତି। ବହି ଏଠାରେ ବିଶେଷ୍ୟ, ଭଲଟା ହେଉଛି ବିଶେଷଣ। ସେମିତି ଭଙ୍ଗା ଛତା, ଛତା ବିଶେଷ୍ୟ, ଭଙ୍ଗା ବିଶେଷଣ। କୈଳାସ ବାବୁ ଭାରି ଭଲ ମଣିଷ। ଉଡ଼ନ୍ତା ଚଢ଼େଇର ପର କିଏ ଗଣିଛି? ତ ଏଠାରେ ଅପସନ୍ ନମ୍ବର ସି। ଭାରି ଭଲ ମଣିଷ, ମଣିଷ ହେଉଛି ବିଶେଷ୍ୟ। ଭଲ ହେଉଛି ବିଶେଷଣ, ଭାରି ଭଲ, ଏଇ ଭଲର ବିଶେଷଣ ହେଉଛି ଭାରି। ତ ବିଶେଷଣର ବିଶେଷଣ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? ତ ଉତ୍ ଉପସର୍ଗ ଏଠାରେ କେଉଁଠି ପ୍ରୟୋଗ କରାଯାଇଛି ନା ଉତ୍ତପ୍ତ। ଉତ୍ତପ୍ତ ଶବ୍ଦରେ ଉତ୍ ଉପସର୍ଗର ବ୍ୟବହାର କରାଯାଇଛି। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କ'ଣ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ, ସମେଟିଭ୍ ଆସେସମେଣ୍ଟ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରୁ ଶବ୍ଦ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା, ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମୂଲ୍ୟାୟନ କ୍ଷେତ୍ରରେ କେଉଁଠି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ତ କଥୋପକଥନ, ଆବୃତ୍ତି, ପଢ଼ିବାର ଶୈଳୀ, ଏଗୁଡ଼ିକ ହେଉଛି ମୌଖିକ। କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଏହା ମୌଖିକ ନୁହେଁ। ଏଇଟା ଗୋଟେ କ'ଣ? ଲିଖିତ। ତ ଅପସନ୍ ନମ୍ବର ଡି ହେଉଛି ଉତ୍ତର। 58 ନମ୍ବର କ୍ୱେଶ୍ଚନ୍, କେଉଁଟି ଦେଶଜ ଶବ୍ଦ? ଏଠାରେ ଦେଶଜ ଶବ୍ଦ କ'ଣ? ଅଳିଆ। ଅଳିଆଟା ହେଉଛି ଗୋଟିଏ ଦେଶଜ ଶବ୍ଦ। କେଉଁଟି ପ୍ରସନ୍ନ ଶବ୍ଦର ବିପରୀତ ବୋଧକ ଶବ୍ଦ? ପ୍ରସନ୍ନର ବିପରୀତ କ'ଣ? ବିଷଣ୍ଣ। ପ୍ରସନ୍ନର ବିପରୀତ ହେଉଛି ବିଷଣ୍ଣ। ଲାଷ୍ଟ 60 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ? ତ ଏଠାରେ ଶୁଦ୍ଧ ଶବ୍ଦ ପୌରୋହିତ୍ୟ। ଆମେ ପୌରୋହିତ୍ୟ କେମିତି ଲେଖିବୁ? ପୌରୋହିତ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଏଇଟା ଆମେ ଦୁଇଟି ସେଟ୍ ଓଡ଼ିଆର ଡିସ୍କସନ୍ କଲେ। Thank you.